ଆଜି ଓଡ଼ିଶାର ସ୍ଥିତି ଅତି ବିପନ୍ନ। ଓଡ଼ିଶାର ସୀମାରେ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶା ଭିତରକୁ ମାଡ଼ି ଆସୁଥିବା ସମୟରେ ଆମର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆନ୍ଧ୍ର ପ୍ରତିନିୟତ ଓଡ଼ିଶାର ସୀମା ଦଖଲ କରିଚାଲିଛି। ଆନ୍ଧ୍ରର ଜଣେ ମନ୍ତ୍ରୀ ଓଡ଼ିଶାବାସୀଙ୍କୁ ମାଣିକପାଟଣା ମାଟିରେ ଠିଆ ହେଇ ତାଚ୍ଛଲ୍ୟ କଲା, ସରକାର ନୀରବ। ଜଣେ ମନ୍ତ୍ରୀ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁଳି କରି ଉଡ଼େଇଦେବେ ବୋଲି ଧମକ ଦେଲା, ତା ସତ୍ତ୍ୱେ ନୀରବ ରହିଲେ। ଆନ୍ଧ୍ର କୋଟିଆ ଭିତରେ ପଶି ସବୁ ଦଖଲ କଲା। ତାଙ୍କ 54 ଜଣ ପ୍ରଶାସକ ଆସିକି ଦେଓମାଳି ପର୍ବତରେ ଅନୁସନ୍ଧାନ କଲେ, ଆମ ସରକାର ନୀରବ। ଆଜି ନେରେଡ଼ି ୱାଲସାରେ ଆସି ଓଡ଼ିଶା ସୀମାନ୍ତ ଭିତରେ ପଶି କାମ ବନ୍ଦ କଲାଣି, ଆମେ ନୀରବ। ପଟାଙ୍ଗୀ ଭିତରେ ପଶିକିରି ଆସିକିରି ଆନ୍ଧ୍ର ଦଖଲ କଲାଣି, ଆମେ ନୀରବ। ପଶ୍ଚିମବଙ୍ଗ ଜଳେଶ୍ୱର ପର୍ଯ୍ୟନ୍ତ ଆସି ମାଡ଼ି ବସିଲାଣି, ଆମେ ନୀରବ। ଆଜି ଓଡ଼ିଶା ନାଗରିକ ମହାମଞ୍ଚ ଦାବି କରୁଛି, ଆମେ କେନ୍ଦ୍ର ସରକାରଙ୍କ ନିକଟରେ, ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ, 86 ବର୍ଷ ତଳେ ଯେଉଁ ଅନ୍ୟାୟ କରାହେଇଛି ଓଡ଼ିଶା ପ୍ରତି, ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଜି ବିଜୟ ବାହୁଡ଼ା, ଯାହା ବିଜୟନଗରମ ଭାବରେ ଆଜି ପରିଚିତ, ବିଜୟ ବାହୁଡ଼ା ଠାରୁ ମେଦିନପୁର, ଷଢ଼େଇକଳା, ଖରସୁଆ, ଚାଇବସା, ସିଂଭୂମ ଜିଲ୍ଲା, ଛତିଶଗଡ଼ରେ ଥିବା ଆମ ରାୟଗଡ଼ ଜିଲ୍ଲା, ସାରଙ୍ଗଗଡ଼, ବସ୍ତର, ଜଗଦଳପୁର ଏବଂ ଆନ୍ଧ୍ର ସବୁ ଟିକିଆ, ଟିକାଲି, ମଞ୍ଜୁସା, ପଲାସା, ଇଏ ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। ଆମର କୌଣସି ସୀମା ବିବାଦ ନାହିଁ। ପଡ଼ୋଶୀ ଭଗାରୀମାନେ ଆମ ସୀମାନ୍ତବର୍ତ୍ତୀରେ ଥିବା ରତ୍ନଗର୍ଭା ଅଞ୍ଚଳକୁ ଶୋଷଣ କରିବା ପାଇଁ, ଲୁଟିବା ପାଇଁ ଆସୁଥିବା ସମୟରେ ଆଜି ଆନ୍ଧ୍ର ଆମକୁ ଖାଲି ସୀମା ଦଖଲ କରିନି, ଆମ ଓଡ଼ିଶାର ଉପକୂଳ, ଏପରିକି ଉପକୂଳରେ ଆମ ଜମିରେ ଚାଷ କଲାଣି, ଆମ ସମୁଦ୍ର ବେଳାଭୂମି ଦଖଲ କରିସାରିଲାଣି। ଖାଉଟି ବଜାର ତ ସମ୍ପୂର୍ଣ୍ଣ ଦଖଲରେ। ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ସବୁ ଆଜି ଆନ୍ଧ୍ର ନେଉଛି, ବେପାର କରୁଛି। ଏପରିକି ଓଡ଼ିଶାର ବିକାଶ କାମର 80% ଠିକା ଆଜି ଆନ୍ଧ୍ର ଠିକାଦାର କରୁଛନ୍ତି। ଆଜି ସମୟ ଆସିଛି, ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାର ସତର୍କ ହୁଅ। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ବନ୍ଧ ପକାଇଲା ବେଳେ ଆମେ ପ୍ରତିବାଦ କଲୁ। ଆମର ମୁଖ୍ୟ ଶାସନ ସଚିବ କହିଲେ, ଜଳ ସମ୍ପଦ ବିଭାଗ ଶାସନ ସଚିବ ଥିଲାବେଳେ, ଉପର ମୁଣ୍ଡରେ 100ଟା ଆଡ଼ି ବନ୍ଧ କଲେ ଓଡ଼ିଶାର କ୍ଷତି ହେବନି। ଆଜି କ'ଣ ହେଇଛି? ମହାନଦୀ ଶୁଖିଗଲାଣି। ତେଣୁ ଆମେ ଦାବି କରୁଛୁ, ଶୀଘ୍ର ସୀମା ସମସ୍ୟାର ସମାଧାନ କରନ୍ତୁ। ଆନ୍ଧ୍ର ସତର୍କ ରହୁ। ଆନ୍ଧ୍ର ଦାଦାଗିରି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣ ଉତ୍ତ୍ୟକ୍ତ ହେଲେଣି। ଆଜି ଜମି, ଜଳ, ଜଙ୍ଗଲ, ଏପରିକି ଜଗନ୍ନାଥଙ୍କ ସମ୍ପତ୍ତି ଅପହୃତ ହୋଇଥିବା ସମୟରେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। କୋଟିଆ ଭିତରେ ପଶି ଆସିଲାଣି। ତେଣୁ ଯଦି ସରକାର ଆନ୍ଧ୍ର ବିରୁଦ୍ଧରେ ପଦକ୍ଷେପ ନ ନିଅନ୍ତି, ଆନ୍ଧ୍ର ବିରୁଦ୍ଧରେ ଅର୍ଥନୈତିକ, ସାମାଜିକ ବାସନ୍ଦ ଲାଗୁ ହବୁ, ତାହେଲେ ଆନ୍ଧ୍ରକୁ ଠିକ୍ ଜବାବ ଦିଆଯିବ ଏବଂ ଆମର ଅପହୃତ ଜମି ଫେରି ଫେରି ଆସିବ। ଆଉ ଯେଉଁ ସରକାର ଆଇନ କରିଥିଲେ 1967 ମସିହାରେ ଯେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେବଳ ଓଡ଼ିଆ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ରହିବେ, ଏ ସରକାର କୁହନ୍ତି ବାରମ୍ବାର ଆଇନ ତା ବାଟରେ ଯାଉଛି। ସରକାରଙ୍କ ଆଇନ ସରକାର ଭାଙ୍ଗୁଛନ୍ତି। ଆଜି ଅଣ ଓଡ଼ିଆ ମାନେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ। ଏପରିକି କୋରାପୁଟର ଆନ୍ଧ୍ର ଅନୁପ୍ରବେଶ କରୁଛି, ଜଣେ ଆନ୍ଧ୍ରବାସୀ ସେଠି ଆରକ୍ଷୀ ଅଧୀକ୍ଷକ। ବାରମ୍ବାର ଦାବି ହେଲେ ତାଙ୍କୁ ବଦଳି କର। ତାଙ୍କ ଯୋଗୁଁ ଆଜି ସୀମା ଅସୁରକ୍ଷିତ। ନହେଲେ ପଶି ପାରନ୍ତା ନାହିଁ ପଟ୍ଟାଙ୍ଗୀରେ ଆନ୍ଧ୍ର ପୋଲିସ। ଆନ୍ଧ୍ରର ଗୋଟେ ତହସିଲଦାର ଆସିକି ଆମର ଲୋକଙ୍କୁ ଧମକେଇବ, ଲୋକଙ୍କୁ ଗାଳି ଦେବ, ବନ୍ଧୁକରେ ଉଡ଼େଇ ଦେବ, ଦଫା ମକଦ୍ଦମା କରିବ, ଏପର୍ଯ୍ୟନ୍ତ କୋରାପୁଟ ପ୍ରଶାସନ ନୀରବ ହେଇଛି। ଓଡ଼ିଶା ନାଗରିକ ମହାମଞ୍ଚ କ'ଣ ପଦକ୍ଷେପ ନେବ? ଓଡ଼ିଶା ନାଗରିକ ମହାମଞ୍ଚ ଦାବି କରୁଛି ଯେ ଶୀଘ୍ର ଏହାର ସମାଧାନ କର, ଶୀଘ୍ର ଆମ ସୀମା ସୁରକ୍ଷିତ କର, ଆମର ଯାହା ଓଡ଼ିଆ ଅଞ୍ଚଳ ଫେରି ଆଣ। ନହେଲେ ଆନ୍ଧ୍ର ବିରୁଦ୍ଧରେ ଅର୍ଥନୈତିକ, ସାମାଜିକ ବାସନ୍ଦ ଲାଗୁ କର। ନହେଲେ ଏକ ସୀମା ଆନ୍ଦୋଳନ ପୁଣି 1956 ମସିହା ଭଳି, 2000 ମସିହା ଭଳି ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି ହେବ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ବଡ଼ ଦୁଃଖର କଥା, ଆଜି ଓଡ଼ିଶା ସୀମା ଅସୁରକ୍ଷିତ। ସୀମା କ'ଣ? ସୀମା ଆମେ ଯାହା 1936 ମସିହାରେ ପାଇଥିଲୁ, ଯାହା ବ୍ରିଟିଶ ସରକାର ଦେଇଥିଲେ, ସେ ହେଉଛି ଆମର ସୀମା। ଏ କୋରାପୁଟ ଜିଲ୍ଲାର ବ୍ରିଟିଶ ସରକାର କରିଥିବା ମାନଚିତ୍ର। ଯଦି 1956 ମସିହାରେ ଗୋଟେ ରାଷ୍ଟ୍ର ରାଜ୍ୟ ସୃଷ୍ଟି ହେଲା, ଆମର 20 ବର୍ଷ ପରେ ଆମର ସୀମା ଗଣ୍ଡଗୋଳ ରହିବା କଥା ଆନ୍ଧ୍ରା ମାଡ୍ରାସ ପ୍ରେସିଡେନ୍ସି ସାଙ୍ଗରେ। ମାଡ୍ରାସ ପ୍ରେସିଡେନ୍ସିରୁ ଆମେ ଯେଉଁ ସୀମା ପାଇଛୁ, ସେ ସୀମା ଆମର। ତାକୁ ସୁରକ୍ଷିତ ରଖିବା ଦାୟିତ୍ୱ ଆମ ସରକାରଙ୍କର। ଆମ ସରକାର ଯଦି ସୁରକ୍ଷିତ ରଖିପାରୁନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଅଛି ଏ ସୀମା ବିବାଦକୁ ସମାଧାନ କରିବା ପାଇଁ। ଯଦି କେନ୍ଦ୍ର ସରକାର ତାଙ୍କର ଗୃହମନ୍ତ୍ରୀ ଯାଇକରି ଆସାମ ମେଘାଳୟ ଭିତରେ ସେ ସୀମା ବିବାଦକୁ ସମାଧାନ କରିପାରୁଛନ୍ତି, ଏଠି ଓଡ଼ିଶା ଆଉ ଆନ୍ଧ୍ର ମଧ୍ୟରେ ସୀମା ବିବାଦ କାହିଁ ସମାଧାନ କରୁନାହାନ୍ତି? ଯଦି ୟାକୁ କରୁନାହାନ୍ତି, ମୁଁ ଆହ୍ୱାନ କରିବି ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସୀ ମଣ୍ଡଳର ସଭାପତି ହିସାବରେ ସମସ୍ତ ରାଜ୍ୟସଭା ସଭ୍ୟ, ସମସ୍ତ ଲୋକସଭା ସଭ୍ୟ ଏକାଠି ହେଇଯାଇ କେନ୍ଦ୍ର ସରକାରଙ୍କୁ ସାକ୍ଷାତ କରନ୍ତୁ, ଏହାର ସମାଧାନର ବାଟ କାଢ଼ନ୍ତୁ। ନହେଲେ ଓଡ଼ିଶା ନାଗରିକ ମହାସଂଘ ସହିତ ଓଡ଼ିଶାର ସମସ୍ତ ଅର୍ଗାନାଇଜେସନ୍, ଯେତକ ଗୋଷ୍ଠୀ ଅଛନ୍ତି, ସମସ୍ତେ ଏକାଠି ଆଗାମୀ ଦିନରେ ଓଡ଼ିଶାର ସୀମା ସୁରକ୍ଷା ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।